ताजा खबर देखिया भी पाखरी का बेल आइकन को दबांतु आम टीम को सब्सक्राइब करो। आपण अबे खुजंती आम टीम ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର କୁସୁମୀ ବ୍ଲକର ହାଟ ବାଦନା ସରକାରୀ ପ୍ରାଥମିକ ବିଦ୍ୟାଳୟର ଚଳିତ ବର୍ଷ ଫେବୃଆରୀ 3 ଓ 4 ଦୁଇ ଦିନ ଧରି ପ୍ଲାଟିନମ୍ ଜୁବଲି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାସମାରୋହରେ ପ୍ରଥମ ଦିନରେ ମୟୂରଭଞ୍ଜ ସାଂସଦ ଇଂ ବିଶେଶ୍ୱର ଟୁଡୁ, ଯାଜପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଇଂ ଗଣେଶରାମ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଶେଷ ଦିନରେ ଝାଡ଼ଖଣ୍ଡ ରାଜ୍ୟ ମହାମହିମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝି, ମୟୂରଭଞ୍ଜ ଜିଲ୍ଲାର ମହାରାଜା ପ୍ରବୀଣ ଭଞ୍ଜଦେଓ ଏବଂ ତାଙ୍କ ସହଧର୍ମିଣୀ ମହାରାଣୀ ଯୋଗ ଦେଇଥିଲେ। ଦୁଇ ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ତା'ସହିତ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଭାକର ନନ୍ଦଙ୍କର ପ୍ରତିମୂର୍ତ୍ତି ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ମହାମହିମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ 3 ଜଣ ବୟସ୍କ ଶିକ୍ଷକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟ ପରିଚାଳନା ସଭାପତି ପ୍ରଦୀପ ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବବିତା ନନ୍ଦ, ପୁରାତନ ଛାତ୍ର ସଂଘ, ପ୍ଲାଟିନମ୍ ଜୁବଲି କମିଟି, ଗ୍ରାମବାସୀ ଏହି ମହାସମାରୋହକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିଥିଲେ। ସମାଜସେବୀ ପ୍ରଦୀପ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ପଛୁଆ ଅଞ୍ଚଳରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଅବସରରେ ପ୍ରତିଷ୍ଠିତ ନେତୃବୃନ୍ଦ ତଥା ସାଂସଦ, ରାଜ୍ୟପାଳ, ବିଧାୟକ ଏବଂ ବହୁ ମାନ୍ୟଗଣ ଲୋକମାନଙ୍କ ପାଦ ପଡ଼ିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ଖେଳି ଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅବିନାଶ ମହାନ୍ତିଙ୍କ ରିପୋର୍ଟ ଆମ୍ ଟିଭି। ଆପଣମାନଙ୍କ ଜୀବନରେ ଆପଣମାନେ ଖାଇଥିବେ ଅନେକ ପ୍ରକାର ଖାଦ୍ୟ, ହେଲେ ଆପଣମାନଙ୍କ ମାଆଙ୍କ ହାତ ତିଆରି ସେ ଖାଦ୍ୟର ସ୍ୱାଦ ଯାହାକୁ ଆପଣମାନେ ଭୁଲି ପାରି ନାହାନ୍ତି। ଆମ୍ ଟିଭିର ଭିନ୍ନ ପ୍ରୟାସ ମୋ ମା ରୋଷେଇ କାର୍ଯ୍ୟକ୍ରମରେ ମୁଁ ଚଖେଇବି ଆପଣମାନଙ୍କୁ ଆପଣମାନଙ୍କ ମାଆଙ୍କ ହାତ ତିଆରି ସେ ପ୍ରିୟ ଖାଦ୍ୟର ସ୍ୱାଦ କେବଳ ଆମ୍ ଟିଭିରେ। ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ 7606838599 କଲ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତାଜା ଖବର ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ କୁ ଦବାନ୍ତୁ, ଆମ ଟିମ୍ କୁ ସବସ୍କ୍ରାଇବ୍ କରନ୍ତୁ।